Hello everyone, welcome back to my YouTube channel. ଚାଲନ୍ତୁ, ଆଜି ଆମେ ଓଡ଼ିଆ ପେଡ଼ାଗୋଜିର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଉପରେ ଡିସ୍କସନ୍ କରିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନ। ପ୍ରାକ୍ ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ? ଅପସନ୍ ଏ ପଠନ ଶ୍ରବଣ, ଅପସନ୍ ବି ଶ୍ରବଣ ଲିଖନ, ନା ଅପସନ୍ ସି କଥନ ପଠନ, ନା ଅପସନ୍ ଡି ଶ୍ରବଣ ଆଉ କଥନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଶ୍ରବଣ ଓ କଥନ। ପ୍ରାକ୍ ପ୍ରାଥମିକ ସ୍ତର ଦେଇଛି। ପ୍ରାକ୍ ପ୍ରାଥମିକ ସ୍ତରରେ ଶ୍ରବଣ ଓ କଥନ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ। ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ଅପସନ୍ ଏ ବାକ୍ୟ ଶିକ୍ଷା, ଅପସନ୍ ବି ଶବ୍ଦ ଶିକ୍ଷା, ଅପସନ୍ ସି ବର୍ଣ୍ଣ ଶିକ୍ଷା, ନା ଅପସନ୍ ଡି ସୂତ୍ର ଶିକ୍ଷା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ସୂତ୍ର ଶିକ୍ଷା। ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଅପସନ୍ ଏ ଶବ୍ଦାନୁଶୀଳନ, ଅପସନ୍ ବି ସରବ ପଠନ, ଅପସନ୍ ସି ନୀରବ ପଠନ, ନା ଅପସନ୍ ଡି ଦ୍ରୁତ ପଠନ। ଦେଇଛି, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଦ୍ରୁତ ପଠନ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ଅପସନ୍ ଏ ପୁସ୍ତକର ଭାଷା, ଅପସନ୍ ବି ଆଞ୍ଚଳିକ ଭାଷା, ଅପସନ୍ ସି ପାରିବାରିକ ଭାଷା, ନା ଅପସନ୍ ଡି କଥିତ ଭାଷା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ପୁସ୍ତକର ଭାଷା, ଯାହା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ ଫଳପ୍ରଦ ନୁହେଁ। କେଉଁଥିରେ ଭାବର ଆଦାନ ପ୍ରଦାନ କରାଯାଏ? ଅପସନ୍ ଏ ଅକ୍ଷରରେ, ଅପସନ୍ ବି ଶବ୍ଦରେ, ଅପସନ୍ ସି ଭାଷାରେ, ନା ଅପସନ୍ ଡି ଧ୍ୱନିରେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଭାଷାରେ। ଭାଷା ଦ୍ୱାରା ଭାବର ଆଦାନ ପ୍ରଦାନ କରାଯାଇଥାଏ। କାହାକୁ ଆଦିଭାଷା କୁହାଯାଏ? Option A Pali, option B Odia, option C ସଂସ୍କୃତ, ନା ଅପସନ୍ ଡି ହିନ୍ଦୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସଂସ୍କୃତ। ସଂସ୍କୃତକୁ ଆଦିଭାଷା କୁହାଯାଇଥାଏ। ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଅପସନ୍ ଏ ଶୁଣିବା, ଅପସନ୍ ବି କହିବା, ଅପସନ୍ ସି ବୁଝିବା, ନା ଅପସନ୍ ଡି ଲେଖିବା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବୁଝିବା। ଧାରଣାର ବୋଧଗମ୍ୟତାର ଅର୍ଥ ହେଲା ବୁଝିବା। ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ? ଅପସନ୍ ଏ ସରବ ପଠନ, ଅପସନ୍ ବି ନୀରବ ପଠନ, ଅପସନ୍ ସି ଦ୍ରୁତ ପଠନ, ନା ଅପସନ୍ ଡି ସାମୂହିକ ପଠନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ନୀରବ ପଠନ।